ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସିଟା ଆସି ଯାଇଛି IMA ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ତରଫରୁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସିଟା ଆସି ଯାଇଛି। ତ ଆସନ୍ତୁ ଦେଖିବା ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ କେତେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିକି ଆସିଛି ସବୁ ଡିଟେଲ୍ସରେ ବୁଝିବା। ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଗ୍ରୁପ୍ ସି ଏବଂ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଟୋଟାଲ୍ ଆପଣଙ୍କର 188 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଏବଂ ଏଇଟା ଆପଣଙ୍କୁ ଅଫ୍ଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ଆପଣଙ୍କର 20 ନଭେମ୍ବର 2021 ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 3 ଜାନୁଆରୀ 2022। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣ ଯଦି MT ଡ୍ରାଇଭର GC ଅର୍ଡ଼ର୍ଲି ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ବୟସ 18ରୁ 37 ବର୍ଷ ମଧ୍ୟରେ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ଅଲଗା ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବୟସ 18ରୁ 25 ବର୍ଷ ମଧ୍ୟରେ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର କାଷ୍ଟ ଯଦି SC ST କିମ୍ବା OBC ହୋଇଥାଏ ତାହେଲେ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବଂ ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆପଣ ଯଦି ଜେନେରାଲ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି ତାହେଲେ ଆପଣଙ୍କୁ 50 ଟଙ୍କା ଚାର୍ଜେସ୍ ଲାଗିବ। ସେହିପରି ଆପଣ ଯଦି SC ST OBC PH EX ସର୍ଭିସମ୍ୟାନ୍ EWS କ୍ୟାଣ୍ଡିଡେଟ୍ ହୋଇଥାନ୍ତି ତାହେଲେ ଏଇଟା ଟୋଟାଲି ଆପଣଙ୍କ ପାଇଁ ଫ୍ରି ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦେବେ। ପେମେଣ୍ଟ ମୋଡ଼ ଦେଖିବାକୁ ଗଲେ ଆପଣଙ୍କୁ ଏଇଟା ଇଣ୍ଡିଆନ୍ ପୋଷ୍ଟାଲ୍ ଅର୍ଡ଼ର୍ରେ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ କେବଳ 10ମ କିମ୍ବା +2ଟେ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାର ଅଫିସିଆଲ୍ ନୋଟିଫିକେସନ୍ ଏବଂ ଆପ୍ଲିକେସନ୍ର ଫର୍ମ ମୁଁ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଦେଇଦେବି, ସେଇଠୁ ଯାଇକି ଡାଉନଲୋଡ଼୍ କରିକି ଆପଣ ଏହାକୁ ଭଲ ଭାବରେ ପଢ଼ିକି ଆପ୍ଲାଏ କରିପାରିବେ। ଦେଖନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିଛି। ଆପଣଙ୍କର ପ୍ରଥମେ ଗୋଟିଏ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, ତାପରେ ଯାଇକି ଆପଣ ଏଥିରେ ସିଲେକ୍ଟ ହୋଇପାରିବେ ଏବଂ ଏଇଟା ଆପଣଙ୍କର 2 ଘଣ୍ଟାର ଏକ୍ସାମ୍ ରହିବ। ଏକ୍ଜାମ୍ ପାଟର୍ନ ଦେଖିବାକୁ ଗଲେ ଆପଣଙ୍କର ଜେନେରାଲ୍ ଇଣ୍ଟେଲିଜେନ୍ସ ଏବଂ ରିଜୋନିଂରେ 25ଟି କୋଶ୍ଚିନ୍ ଆସିବ 25 ମାର୍କର, ଜେନେରାଲ୍ ଆୱାରନେସ୍ରେ 50ଟି କୋଶ୍ଚିନ୍ ଆସିବ 50 ମାର୍କର, ଜେନେରାଲ୍ ଇଂଲିଶରେ 50ଟି କୋଶ୍ଚିନ୍ ଆସିବ 50 ମାର୍କର ଏବଂ ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼୍ରେ 25ଟି କୋଶ୍ଚିନ୍ ଆସିବ 25 ମାର୍କର। ଦେଖନ୍ତୁ ଆପଣଙ୍କର ସିଲାବସ୍ରେ କ'ଣ ସବୁ ରହିଛି, ଜେନେରାଲ୍ ଇଣ୍ଟେଲିଜେନ୍ସରେ କ'ଣ ଆସିବ, ଜେନେରାଲ୍ ଆୱାରନେସ୍ରେ କ'ଣ ଆସିବ ସବୁ ଆପଣଙ୍କର ଦେଇଛି। ଆପଣ ଏହା ନୋଟିଫିକେସନ୍ଟିକୁ ପଢ଼ିକି ତାପରେ ଆପ୍ଲାଏ କରିବେ। ଦେଖନ୍ତୁ ଆଡ୍ରେସ୍ଟା ଏଇଠି ଦେଇଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ ପୋଷ୍ଟରେ ଏଇଟା ସେଣ୍ଡ କରିବାକୁ ପଡ଼ିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ।